ନମସ୍କାର। ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ମୁଁ ପରଶୁରାମ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, କଥାରେ ଅଛି, ଯିଏ ଅନ୍ୟ ପାଇଁ ନିଆଁ ଲଗାଏ, ଦିନେ ନା ଦିନେ ସେହି ନିଆଁ ତାକୁ ମଧ୍ୟ ଗ୍ରାସ କରିଦିଏ। ଆଜି ପାକିସ୍ତାନର ପରିସ୍ଥିତି ଠିକ୍ ସେମିତି ହୋଇଛି। ଦଶନ୍ଧି ଦଶନ୍ଧି ଧରି ଆତଙ୍କବାଦକୁ ପ୍ରଶ୍ରୟ ଦେଇ ଆସୁଥିବା ପାକିସ୍ତାନ ଏବେ ନିଜ ଘର ଭିତରେ ବିସ୍ଫୋରଣର ଶବ୍ଦ ଶୁଣୁଛି। ଦିନେ ଅଧେ ନୁହେଁ, ପ୍ରତିଦିନ ଏହି ଶବ୍ଦ ଶୁଣିବାକୁ ପଡୁଛି ପାକିସ୍ତାନ। ଗୋଟିଏ ପଟେ ବଲୁଚ ବିଦ୍ରୋହୀମାନେ ପାକିସ୍ତାନ ସେନାକୁ ଟାର୍ଗେଟ କରୁଛନ୍ତି, ଆଉ ଅନ୍ୟପଟେ ଚୀନର କୋଟି କୋଟି ଡଲାରର ପ୍ରୋଜେକ୍ଟ ଏବେ ଡେଞ୍ଜର ଜୋନ୍ ଭିତରକୁ ଚାଲି ଯାଇଛି। ସବୁଠାରୁ ବଡ଼ ସକ୍ ଆସିଲା କ୍ୱେଟାରେ ପାକିସ୍ତାନ ଆର୍ମିର ସ୍ପେଶାଲ ଟ୍ରେନ୍ ଉପରେ ହୋଇଥିବା ସୁଇସାଇଡ୍ ଆଟାକ୍ ପରେ। ଏହି ଆଟାକ୍ ପରେ ସେହବାଜ ସରକାର ଏବେ ଏକ ନୂଆ ସ୍ପେଶାଲ ଫୋର୍ସ ଗଠନ କରିବାକୁ ବାଧ୍ୟ ହୋଇଛନ୍ତି। ପ୍ରଶ୍ନ ଉଠୁଛି, ପାକିସ୍ତାନ କ'ଣ ନିଜ ଦେଶରେ କଣ୍ଟ୍ରୋଲ ହରାଇବାରେ ଲାଗିଛି? ଚୀନ କ'ଣ ଏବେ ପାକିସ୍ତାନ ଉପରେ ଟ୍ରଷ୍ଟ ହରାଉଛି? ଆଉ ବଲୁଚିସ୍ତାନରେ ଜଳୁଥିବା ଏହି ନିଆଁ ଆଗାମୀ ଦିନରେ ଗୃହ ଯୁଦ୍ଧର ରୂପ ନେବ କି? ଆଜିର ଏହି ବିଶେଷ ରିପୋର୍ଟରେ ଆପଣମାନଙ୍କୁ ଆମେ ଦେଖାଇବୁ ପାକିସ୍ତାନ ଭିତରେ ଚାଲିଥିବା ସେଇ ଭୟଙ୍କର କ୍ରାଇସିସର ପୁରା କାହାଣୀ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆପଣମାନଙ୍କୁ ମୋର ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମେ କଥା ହେବା ସେଇ ଆଟାକ୍ ବିଷୟରେ, ଯାହା ପାକିସ୍ତାନ ଆର୍ମିକୁ ଭିତରୁ ଭିତରୁ ଦୋହଲେଇ ଦେଇଛି। ବଲୁଚିସ୍ତାନର ରାଜଧାନୀ ହେଲା କ୍ୱେଟା। ସେଠାରେ ପାକିସ୍ତାନ ଆର୍ମିର ଯବାନ ଏବଂ ସେମାନଙ୍କ ଫ୍ୟାମିଲି ମାନଙ୍କୁ ନେଇ ଯାଉଥିଲା ଏକ ସ୍ପେଶାଲ ସଟଲ ଟ୍ରେନ୍। ଠିକ୍ ସେହି ସମୟରେ ଏକ୍ସପ୍ଲୋସିଭ ଭର୍ତ୍ତି ଏକ କାର ଚଳନ୍ତି ଟ୍ରେନ୍ ସହ ସିଧା ଧକ୍କା ଖାଇଥିଲା ଆଉ ତାପରେ ଏକ ଭୟଙ୍କର ବିସ୍ଫୋରଣ। ଏହି ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ଟ୍ରେନର ବଗି ଗୁଡ଼ିକ ଲାଇନ ଛାଡ଼ି ଓଲଟି ପଡ଼ିଥିଲା। କିଛି ବଗିରେ ନିଆଁ ଲାଗି ଯାଇଥିଲା। ଚାରିଆଡ଼େ ଚିତ୍କାର, ଧୂଆଁ ଆଉ ରକ୍ତାକ୍ତ ଦୃଶ୍ୟ। ରିପୋର୍ଟ ଅନୁସାରେ, ଏହି ଆଟାକରେ ଅନେକ ପାକିସ୍ତାନୀ ସୋଲଜର୍ସ ଏବଂ ସିଭିଲିଆନ୍ସ ମୃତ୍ୟୁବରଣ କରିଛନ୍ତି। ଆଉ ଏହି ଆଟାକର ଦାୟିତ୍ୱ ନେଇଥିଲା ବଲୁଚି ଲିବରେସନ ଆର୍ମି ବା ବିଏଲଏ। ଦର୍ଶକ ବନ୍ଧୁ, ସବୁଠାରୁ ଚିନ୍ତାଜନକ କଥା ହେଉଛି, ଏହି ଆଟାକ କୌଣସି ରିମୋଟ ଏରିଆରେ ହୋଇନଥିଲା। ଏହା ହୋଇଥିଲା ହାଇ ସିକ୍ୟୁରିଟି ଜୋନରେ, ଅର୍ଥାତ୍ ଯେଉଁଠି ପାକିସ୍ତାନ ଆର୍ମିର ସିକ୍ୟୁରିଟି ସବୁଠାରୁ ଷ୍ଟ୍ରଙ୍ଗ ହେବା କଥା, ସେହିଠାରେ ହିଁ ସୁଇସାଇଡ୍ ବମ୍ବର ପହଞ୍ଚିଗଲା। ଏହି ଘଟଣା ସ୍ପଷ୍ଟ କରୁଛି ଯେ ପାକିସ୍ତାନ ଗୁପ୍ତଚର ବ୍ୟବସ୍ଥା ଆଉ ସୁରକ୍ଷା ଗଠନ ଦୁହେଁ ଭିତରୁ ଭିତରୁ ଦୁର୍ବଳ ହୋଇଯାଇଛି। ଆଜି ପାକିସ୍ତାନ ଆର୍ମି ନିଜ ଟ୍ରେନକୁ ସୁରକ୍ଷା ଦେଇପାରୁନାହିଁ, ତେବେ ସାଧାରଣ ଲୋକ କେତେ ସୁରକ୍ଷିତ ଅଛନ୍ତି, ତାହା ଆପଣମାନେ ନିଜେ ଭାବି ନିଅନ୍ତୁ। ଏବେ ଆସନ୍ତୁ ସବୁଠାରୁ ବଡ଼ ଜିଓ ପଲିଟିକାଲ ଟୁଇଷ୍ଟ ଉପରକୁ। ଏହି ଆଟାକ୍ ପରେ ପାକିସ୍ତାନ ସରକାର ଏକ ନୂଆ ସିକ୍ୟୁରିଟି ଫୋର୍ସ ଗଠନ କରିବାକୁ ଯାଉଛନ୍ତି, ଯାହାର ନାମ ୱାପଦା ସିକ୍ୟୁରିଟି ଫୋର୍ସ। ଆପଣମାନେ ଭାବୁଥିବେ, ପାଣି ବିଦ୍ୟୁତ ପ୍ରୋଜେକ୍ଟ ପାଇଁ ଅଲଗା ଅଲଗା ଫୋର୍ସ କାହିଁକି? ପ୍ରକୃତ କାରଣ ହେଉଛି ଚୀନ। କାରଣ ପାକିସ୍ତାନର ଅନେକ ହାଇଡ୍ରୋ ପ୍ରୋଜେକ୍ଟ ଓ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟରେ ଚୀନର ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ଲାଗିଛି। ସେଠାରେ କାମ କରୁଛନ୍ତି ଶତାଧିକ ଚୀନ ଇଞ୍ଜିନିୟର। ଆଉ ବଲୁଚ ବିଦ୍ରୋହୀମାନେ ଏବେ ଚୀନ କର୍ମୀମାନଙ୍କୁ ମଧ୍ୟ ଟାର୍ଗେଟ କରୁଛନ୍ତି। ଏହି କାରଣରୁ ପାକିସ୍ତାନ ଏବେ ଚୀନକୁ ଖୁସି କରିବା ପାଇଁ ନୂଆ ସ୍ପେଶାଲ ଫୋର୍ସ ତିଆରି କରୁଛି। ଦର୍ଶକ ବନ୍ଧୁ, ଏହା ପ୍ରଥମ ଘଟଣା ନୁହେଁ। ଦାସୁ ହାଇଡ୍ରୋ ପାୱାର ପ୍ରୋଜେକ୍ଟ ଉପରେ ମଧ୍ୟ ଏହା ପୂର୍ବରୁ ଦୁଇ ଦୁଇ ଥର ବଡ଼ ଆଟାକ୍ ହୋଇସାରିଛି। ସେଥିରେ ଚୀନ ଇଞ୍ଜିନିୟର ମାନେ ମୃତ୍ୟୁବରଣ କରିଥିଲେ। ଏହାପରେ ଚୀନ ବହୁ ମାସ ପର୍ଯ୍ୟନ୍ତ ଏହି ପ୍ରକଳ୍ପ କାମକୁ ବନ୍ଦ କରିଦେଇଥିଲା। ଚୀନର ସିଧା ମେସେଜ ଥିଲା, ସିକ୍ୟୁରିଟି ନଥିଲେ ଇନଭେଷ୍ଟମେଣ୍ଟ ନାହିଁ। ଭାବନ୍ତୁ ତ ଦର୍ଶକ ବନ୍ଧୁ, ଯେଉଁ ଚୀନକୁ ପାକିସ୍ତାନ ନିଜର ଆଇରନ୍ ବ୍ରଦର ବୋଲି କହେ, ସେହି ଚୀନ ମଧ୍ୟ ଆଜି ପାକିସ୍ତାନର ସିକ୍ୟୁରିଟି ଉପରେ ଟ୍ରଷ୍ଟ କରୁନାହିଁ। ଏବେ ସବୁଠାରୁ ବଡ଼ ପ୍ରଶ୍ନ, ବଲୁଚିସ୍ତାନରେ ଏତେ ବିଦ୍ରୋହ କାହିଁକି? ଦର୍ଶକ ବନ୍ଧୁ, ବଲୁଚିସ୍ତାନ ପାକିସ୍ତାନର ସବୁଠାରୁ ଖଣିଜ ସମ୍ପଦରେ ସମୃଦ୍ଧ ଅଞ୍ଚଳ। ଏହି ଅଞ୍ଚଳରେ ନ୍ୟାଚୁରାଲ ଗ୍ୟାସ୍, ମିନେରାଲ୍ସ ଆଉ ଷ୍ଟ୍ରାଟେଜିକ୍ ଗ୍ୱାଦର ପୋର୍ଟ ମଧ୍ୟ ରହିଛି। ସବୁକିଛି ବଲୁଚିସ୍ତାନରେ ଅଛି, କିନ୍ତୁ ଦୁଃଖ ହେଉଛି ସେହି ବଲୁଚିସ୍ତାନ ହିଁ ପାକିସ୍ତାନର ସବୁଠାରୁ ଗରିବ ଅଞ୍ଚଳ। ସେଠାକାର ଲୋକମାନଙ୍କର ଅଭିଯୋଗ, ପାକିସ୍ତାନ ଆର୍ମି ଓ ଚୀନ ସେମାନଙ୍କ ସମ୍ପଦକୁ ଲୁଟ୍ କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ କୌଣସି ଲାଭ ମିଳୁନାହିଁ। ଏହି ଅସନ୍ତୋଷ ଏବେ ସଶସ୍ତ୍ର ବିଦ୍ରୋହରେ ପରିଣତ ହୋଇଯାଇଛି ଆଉ ବିଏଲଏ ଭଳି ଗ୍ରୁପ ଏହାକୁ ଫ୍ରିଡମ ଷ୍ଟ୍ରଗଲ ଭାବେ ପ୍ରୋଜେକ୍ଟ କରୁଛନ୍ତି। ଦର୍ଶକ ବନ୍ଧୁ, ଏହି ସମ୍ପୂର୍ଣ୍ଣ ଅବସ୍ଥାରେ ଏବେ ପାକିସ୍ତାନ ପାଇଁ ଡବଲ କ୍ରାଇସିସ୍ ସୃଷ୍ଟି କରିଛି। ଗୋଟିଏ ପଟେ ଟେରର ଆଟାକ୍, ଅନ୍ୟପଟେ ଇକୋନୋମିକ କୋଲାପ୍ସ। ବାହାର ଦେଶର ଇନଭେଷ୍ଟର ଏବେ ଭୟଭୀତ, କାରଣ ଯେଉଁ ଦେଶ ନିଜ ଆର୍ମି କନଭୟକୁ ସୁରକ୍ଷିତ କରିପାରୁନାହିଁ, ସେଠାରେ ଫରେନ୍ ଇନଭେଷ୍ଟମେଣ୍ଟ କେମିତି ସେଫ୍ ରହିବ? ଏହା ପାକିସ୍ତାନର ଗ୍ଲୋବାଲ ଇମେଜକୁ ଭୟଙ୍କର କ୍ଷତି ପହଞ୍ଚାଇ। ତେବେ ଦର୍ଶକ ବନ୍ଧୁ, ବଲୁଚିସ୍ତାନରେ ଜଳୁଥିବା ଏହି ନିଆଁ ଆଗାମୀ ଦିନରେ ପାକିସ୍ତାନକୁ ଆଉ ବଡ଼ ସଙ୍କଟ ଆଡ଼କୁ ନେଇଯିବ କି? ଚୀନ କ'ଣ ଆଗକୁ ପାକିସ୍ତାନ ଉପରେ ଟ୍ରଷ୍ଟ କମେଇ ଦେବ? ଆଉ ନୂଆ ଆପତା ସିକ୍ୟୁରିଟି ଫୋର୍ସ ସତରେ କ'ଣ ଚୀନ ପ୍ରକଳ୍ପକୁ ବଞ୍ଚେଇ ପାରିବ? ଆପଣମାନଙ୍କର ମତାମତ କ'ଣ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ ଆଉ ଏଭଳି ଡିପ୍ ଜିଓ ପଲିଟିକାଲ ଆନାଲିସିସ୍ ପାଇଁ ଆମ ଚ୍ୟାନେଲ ପୂର୍ବପକ୍ଷ ଏବଂ ପୂର୍ବପକ୍ଷ ପ୍ରସ୍ତୁତ ବିଶ୍ୱ ଚକ୍ରବ୍ୟୁହକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଏଇଠି ଶେଷ କରୁଛି ଆଜିର ଏ ଅଧ୍ୟାୟ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ ସହ। ରହୁଛି, ନମସ୍କାର।